ବାରିପଦାରେ କିଏ ହେବ ବାଜିଗର। ଏଥର ପୁଣି ବିଜେପି ବାଜା ବଜାଇବାରେ ସକ୍ଷମ ହେବେ କି ପ୍ରକାଶ ସୋରେନ। ବାରିପଦା ବ୍ୟାଟେଲ ପାଇଁ କାହାକୁ ମୈଦାନକୁ ଓହ୍ଲାଇବ ବିଜେଡି। ବାରିପଦାରେ କିଏ ହେବ କଂଗ୍ରେସର କମାଣ୍ଡର। 2024 ଫାଇନାଲ ଫାଇଟ୍ ପୂର୍ବରୁ କ'ଣ ରହିଛି ବାରିପଦାର ପଲିଟିକାଲ ମିଜାଜ ଦେଖନ୍ତୁ। ବାରିପଦା ନିର୍ବାଚନ ମଣ୍ଡଳୀରୁ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜନତା ମୋଡ ଆଜି ରାତି 8:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।